ଜୁହାର ଗେ ଜୟ ମୁଡ଼ରି ଆଇନ ମନୋରଞ୍ଜନ ସିଂ ଆପେ ମାନଙ୍କ କଡ଼ମ ନାୱା ଭିଡ଼ିଓରେ ତେଲା ଧରମ ଜାପିଆ ତ ତିସିଂ ଆପେ ମାନଙ୍କ ନାତେ ଆବୁଆ ମୁଣ୍ଡାରି ବାଣି ସ୍କ୍ରିପ୍ଟ ରାଇଟର ଆବୁଆ ମୁଣ୍ଡାରି ବାଣି ଅକୟ ଅଲତା ବା ଆବୁଆ ମୁଣ୍ଡାରି ଲିପି ଅକୟ ଅଲତା ଇନିଆ ବାୟୋଗ୍ରାଫି ଭିଡ଼ିଓ ଆପ ମାନଙ୍କ ଆଦଲା ତିନି ଆବଶ୍ୟକତା ଚଲ ତେବେ ତିସିଂ ଇନା ଭିଡ଼ିଓ ବୁ ହେଲିଆ ଆବୁଆ ମୁଣ୍ଡାରି ବାଣି ମୁଣ୍ଡାରି ଲିପି ମୁଣ୍ଡାରି ସ୍କ୍ରିପ୍ଟ ଅକୟ ଅଲ୍ଲା ଆକିନ ଆଲତୁମ ହୋଇତନା ଅଲ୍ ଗୁରୁ ପଣ୍ଡିତ ରହିଦାସ ସିଂ ନାଗ ଆକିନ 5 ଫେବୃଆରୀ 1934 ଓଡ଼ିଶା। ଗୟରକଟା ପ୍ରାଥମିକ ବିଦ୍ୟାଳୟରେ ଲୁତୁମ ଅଲକାତେ ସ୍କୁଲ ଇନ୍ କୁଲକିଆ ଆର୍ ଡେଲି ବୁରୁ ହରାତେ ସେନକାତେ ଅଲକିନ ଅଲକେନା ଆର୍ ଇନହଲତେ ଆକିନା ହାଗା କାର୍ତ୍ତିକ ସିଂ ମଧ୍ୟ ଅଲତାଇକିନା କିନ୍ତୁ ଭାଗ୍ୟରେ କାଜି ଯେ ଇନ୍ ଜାପାରେ ଅଢ଼ ଶୁଣାତେ ସ୍କୁଲ କାତାଇକିନା ଇନା ନାତେନ୍ ଗୁରା ହାଡ଼ାମ ମନେ କା ମନା ହଜନା ଲାଷ୍ଟରେ 8 କିଲୋମିଟର ସାଙ୍ଗିନ ଦୌଡ଼ିକି ଆଡ଼ମିସନ କିଏ 9 କ୍ଲାସ ସାମା ଇନା ପରେ ତ୍ୟାଗ ଆକିନା ମୁଣ୍ଡାରି ପାଣି ପ୍ରତି ଆଗ୍ରହ ଅତି ହେଇଯାନା କି ପ୍ରତି ଆକିନ ଖାନ୍ତ କରେ ଲସର କରେ କି ନଲତାଇକିନା ତାପରେ ରହିଦାସ କେ ଆକିନା ମାମୁଳା କ ଇତୁକାକିନା ବାଉଁସ ପିଲା ଏଣ୍ଡେ 9 କ୍ଲାସ ହମା ଅଲ କାତେ ଆକିନା ଆଣ୍ଡି ସମୟ ହୋଇଯାନ ଆଣ୍ଡି ସମୟ ହୋଇ କାତେ ସାମାଖୁଣ୍ଟା ବ୍ଲକ ରିଆ ସାରବଣୀ ହାତୁରେନ ଲାଲମନ ସିଂହା ହନକୁଡ଼ି ରତ୍ନମଣି ସିଂ ଚିକିନ ଆଣ୍ଡି କିଏ ଏନ୍ ସମୟରେ ସୁଆରି ସାଦମତେ ଆଣ୍ଡି ବାଉ ତାଇକିନା ଆର୍ କିନ୍ ଏନ୍ ଲାଲମନ ସିଂ ଟେକ୍ନା ଅଳାରେ ମର୍ଜାମାଇ ଲେଖାକିନ ତାଇକିନା ମର୍ଜାମାଇ ତାଇକାତେ ଏନ୍ ହାତୁହଳ ଅତିକ ଚିହ୍ନା ଲେଖିନା ଆର୍ ଆକିନ୍ ଏନ୍ ସମୟରେ ରାଙ୍ଗାମାଟିଆ ଯେ ଗ୍ରାମ ପଞ୍ଚାୟତରେ ପ୍ରଥମ ସରପଞ୍ଚ କିନ୍ ତାଇକିନା ସରପଞ୍ଚ ତାଇକିନ ସମୟରେ ହାତୁ ହାତୁ ହଡ଼କ ଆଉଡ଼ା ସେନ କାତେ ସୁବିଧା ଅସୁବିଧା ବୁଝାଲେ ଆର୍ ଆକିନା କୁରୁମୁଟୁ ଦିଆଁ ତେଗେ ରାଙ୍ଗାମାଟିଆ ସ୍କୁଲ ବାଇଜାନା ବାଇଜାନ ପରେ ଏନ୍ ଅପରଣ ତାଇକିନା କ ଯାହା ଯେତ୍କି ବି ହନ୍ କ ଅଲ୍ ପାରନ୍ତଙ୍କ ସୁବିଧା ଜେନା ଇନ ସୁବିଧା ଲଗତେ ଆକିନ ମୟ ରାଙ୍ଗାମାଟିଆ କଲେଜ ମୟ କି ନାକିନ ଆଖିଆ ଚାଷ କରିବେ ବାଇଜେନା ଇନ ବାଇଲ ଅତେ ହଡ଼କ ସୁବିଧା ଅସୁବିଧା ହାସୁ ହାସୁରୁଆରେ ସୁବିଧା ଅସୁବିଧା ଇଆ ନାଗେନ୍ତେ ତିଷ୍ଠ ନାଗେନ୍ତେ ଏଣ୍ଡେ ମୟ ଡାକ୍ତରଖାନା କିନ୍ ବାଇକିଦା ଇନ ଏ ଭାଷା ପ୍ରତି ତାକିନା ସଂଘର୍ଷ ଯେଉଁ ତାଇକିନା ଚିନ୍ଦି ପିଲା କିନ୍ କିନ୍ ହଡ଼କ ଆବୁଆ ମୁଣ୍ଡାରି ଭାଷା ଓ ସମାଜ ବଞ୍ଚା ନତେ ଆପଣା ରାମୟ ଲିପି ଦରକାର ଇନା ଠର କାତେଗେ ଆକିନ ମୁଣ୍ଡାର ଲିପି ବାଇକିନ ଏଟେଇ କେଦା ଆର୍ ମୁଣ୍ଡ କୁଆ ନତେ ସାରା ଜୀବନ କାମେ ଜନାକିନ ଆର୍ ଇସି କୁରୁମୁଟୁ କାତେ ମୁଣ୍ଡାରି ବାଣି କିନ୍ ବାଇକିନା ଆର୍ ଅନେକ ସ୍କୁଲ କ ବାଇଜେନା ମୁଣ୍ଡାରି ବାଣି ସ୍କୁଲ କ ବାଇଜେନା ବାଇଜେନ ପରେ ଏନ୍ ସ୍କୁଲ କରେ ସାନ୍ତାଳ ହୋ ନଳକା ସବୁ ପ୍ରକାର ମାନଙ୍କ ଅନାତଙ୍କ ଆଗ୍ରହ ଜନା ଇନ ଲଗତେ ଆବୁଆ ଭାଷା ନାତେନ୍ ଚିଲିକା ଆବୁଆ ଭାଷା ଅଷ୍ଟମନ ଶିଶୁରେ ସାମିଲ କରେ ବହୁତ କିଛି ଆନ୍ଦୋଳନ ହେଇଯିବ ବହୁତ ସଂଘର୍ଷ ବି ହୋଇଲେ ନା ଇନ ପରେ ଆକିନା ସେନର ସମୟ ହେଇଯିବା ସେନର ସମୟ ହେଇଯାନ ପରେ ଇନା ଜୀବନରେ ଆମ ଗୁରୁତର ମାସକାଲ ହେଇଯେନା 30 ଡିସେମ୍ବର 2012 ନେଇକିନା ଭିଡ଼ିଓ ତ ନେଇ ଭିଡ଼ିଓ ଭିତରେ ଯଦି ଜାଗାରେ ହଉ କାହାର ଯଦି ଭୁଲ ଭାଲ ତାଇ କିନା ତେବେ ପେ କ୍ଷମାଗିନେ ଆର୍ ନେଇ ଭିଡ଼ିଓଟା ସାଙ୍ଗିତେ ସାଙ୍ଗିବୁ ସେୟାର ଏକା ଯେମିତି ଆବୁଆ ଅଲଗୁରୁ ପଣ୍ଡିତ ରହିଦାସ ସିଂ ନାଗା ବିଷୟ ସବୁନ ଯେମିତି ଠରେଇକା ସବୁ ହାଗା ବେଶୀ ସବୁ ଯେମିତି ଠରେଇକା ଇନାକେ ତା ଆରଦାସ ତ ନେଇ ତାଇକିନା ଭିଡ଼ିଓ
নিয়া ভিডিও যদি পছন্দ করেন লাইক গেপে শেয়ার গেপে আর বেস বেস কমেন্ট গেপে তো তেসিয়া ভিডিও নারগে ইনটু নজা মারতে মিতে উতনা।